ମାର ବାତ୍ସଲ୍ୟ ସ୍ନେହରେ କପଟ ପିଲାର ମଙ୍ଗଳ ପାଇଁ ପତି ପତ୍ନୀ ସ୍ନେହେ କପଟତା ସେ ଯୌନ ସୁଖ ମଧ୍ୟ ଦେ। ଜୀବନରେ ବାପା ଏବଂ ମାଙ୍କୁ ଛାଡ଼ିଦେଲେ କାହାରିକୁ ଅଧିକ ଗୁରୁତ୍ୱ ଦିଅନ୍ତୁ ନାହିଁ, କାହିଁକି ନା ଅନ୍ୟମାନେ ତୁମକୁ ଧୋକା ଦେଇପାରନ୍ତି କିନ୍ତୁ ବାପା ମା ନୁହେଁ। ଜୀବନରେ ଆଗକୁ ଯିବାକୁ ହେଲେ ସମୟ ସହିତ ନିଜକୁ ବଦଳାଇବାକୁ ପଡ଼ିବ, ନହେଲେ ବୟସ ଚାଲିଯିବ, ରାସ୍ତା ବି ସରିଯିବ, ଆଉ ଭବିଷ୍ୟତ ସେଇଠି ଅଟକିଯିବ। ଆଜିର ଦୁନିଆରେ ମଣିଷକୁ ରେସ୍ପେକ୍ଟ ଦିଆଯାଏ ନାହିଁ, ସ୍ୱାର୍ଥକୁ ରେସ୍ପେକ୍ଟ ଦିଆଯାଇଥାଏ। ଯେତେବେଳେ ସ୍ୱାର୍ଥ ସରିଯିବ, ରେସ୍ପେକ୍ଟ ବି ଆଉ ମିଳିବ ନାହିଁ। ସମୟ ସହିତ ମଣିଷର ପସନ୍ଦ ବଦଳି ଯାଇଥାଏ, କିନ୍ତୁ ହୃଦୟରେ କାହା ପ୍ରତି ଥିବା ପ୍ରକୃତ ଭଲ ପାଇବା ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ବଦଳି ନଥାଏ। ଆବଶ୍ୟକ ସରିଗଲେ ଗଛ ବି ତାର ଶୁଖିଲା ପତ୍ରକୁ ନିଜ ଦେହରୁ ଅଲଗା କରିଦିଏ, ଆଉ ମଣିଷଙ୍କ କଥା କ'ଣ ବା କହିବି। ତୁମେ ଯଦି କୌଣସି ବଡ଼ କାମ କରିବାକୁ ଅସମର୍ଥ, ତେବେ କୌଣସି ଦୁଃଖ କର ନାହିଁ। ଏକ ଛୋଟ କାମକୁ ବଡ଼ ଭାବରେ କର।